নমস্কার মো আপন মানু স্বাগত করু খরকাখানা উইথ গুনগু কু আজ আপনারা সমস্ত প্রিয় আলুচপ রেসিপি নিয়েকি আসছি তবে চালতো দেখবা কণ কন দরকার এটি সিজা আলুকে চোপা চড়াইছি ও বেসন নিয়েছি দেড় কপ নিয়েছি লুণ লঙ্কা পাউডার

এটা জুয়ানি নিচে হাফ টি স্পুন্ন এটি খাইবা সোডা নিয়েছি গোটে পিঞ্চ ধনি পাউডর ওয়ান টি স্পুন ও গরম মসলা পাউডর ওয়ান টি স্পুন্ আঞ্চল ତେବେ ଚାଲନ୍ତୁ ପ୍ରଥମେ ଆମେ ଆଳୁ ମସଲା ବନେଇଦେବା ସେଥିପାଇଁ ମୁଁ ଯେଉଁ ସିଝା ଆଳୁକୁ ଚୋପା ଛଡ଼େଇକି ରଖିଥିଲି ତାକୁ ପ୍ରଥମେ ଆମେ ଚକିଦେବା ଆପଣ ହାତ ସାହାଯ୍ୟରେ ବି ମାସ୍ କରିପାରିବେ ନହେଲେ ଆପଣ ଏମିତି ସ୍ପୁନ୍ ସାହାଯ୍ୟରେ ବି କରିପାରିବେ ଦେଖନ୍ତୁ ଏଇଭଳି ଭାବେ ହିଁ କରିଦେବେ ତାପରେ ଆମେ ତାର ମସଲା ବନେଇଦେବା ତେବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଇଛି ପ୍ୟାନ୍ ଗରମ ହେଲା ପରେ ମୁଁ ସେଠି ଥ୍ରୀ ଟୁ ଫୋର୍ ଟି ସ୍ପୁନ୍ ତେଲ ଦେଇଦେଉଛି ତେଲ ଟିକେ ଗରମ ହେଇଗଲା ଆମେ ଯେଉଁ ପଞ୍ଚ ଫୁଟଣ ରଖିଥିଲେ ସେଇଟାକୁ ଦେଇ ଦେଉଛି ଟିକେ ଫୁଟି ଆସିଲା ପରେ ମୁଁ ସେଥିରେ ଯେଉଁ ଭୃଷଙ୍ଗ ପତ୍ର ରଖିଥିଲି ତାକୁ ଆଡ଼୍ କରିଦେଉଛି ତା'ପରେ ମୁଁ ଯେଉଁ ପିଆଜକୁ ଚପ୍ଟ କରିକି ରଖିଥିଲି ତାକୁ ଆଡ଼୍ କରିଦେଉଛି ଆଉ ତାକୁ ଟିକେ ସ୍ଲାଇଟ୍ ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା ତାପରେ ମୁଁ ସେଇଥିରେ ଯେଉଁ କଞ୍ଚଲଙ୍କାକୁ ଚପ୍ଟ କରିକି ରଖିଥିଲି ସେଇଟାକୁ ଆଡ଼୍ କରିଦେଉଛି ଦେଖନ୍ତୁ ପିଆଜ ଆମର ଫ୍ରାଏ ଆସିଲାଣି ଆମେ ସେଥିରେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ତାକୁ ଆମେ ଅଦା ରସୁଣର ସବୁ କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା ତାପରେ ମୁଁ ସେଥିରେ ଜଷ୍ଟ ଟିକେ ହଳଦୀ ପାଉଡ଼ର ଦେଇ ଦେଉଛି ଆଉ କାଶ୍ମୀରୀ ରେଡ଼୍ ଚିଲ୍ଲି ପାଉଡ଼ର ଦେଇ ଦେଉଛି ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି ତାପରେ ମୁଁ ଯେଉଁ ଧଣିଆ ପାଉଡ଼ର ରଖିଥିଲି ତାକୁ ବି ଆଡ଼୍ କରିଦେଲି ताको कि सेकेंडप फ्राए तापर मुझे बाद रोस् कर करी से आड करदे आपड़ी कंचा बादाम आड करते हैं तेज तेल पकई सारापर ही हिं आड करेंगे जहाद्वरा भाव भाजी हेब सब भल भाव मिक्स एमें जो आलू को मैश करके रखिद से को आड करदे তাপরে মু গরম মসলা পাউডর আড করে চাট মসলা পাউডর আড করে দে তারপরে এই সবুক আমি ভালোভাবে মিক্স করেদবা তাপরে লাস্টু যে ধনি পত্র চট করি রাখি সেইটা আড করে দেবি আিক মিক্স করি গ্যাস কু অফ করে দেবি এবে দেখো আমার আলু মসলা রেডি যাই এবে মু অফ কর দেছি আর তা ওটে প্লেট কর দবা আর দেবা আপ ঠান্ডা টিকিথ পই ছাড় দেবা সেই টাইম রে আমি যে বেসন র ব্যাটারটা বনে দেবা তো গোটে বাউল নেছি সেদিন দেড় কপ বেসন নিয়েছিল তা আড করে দেছি জস্টে হলদি পাউডর আর লঙ্কা পাউডার দেছি ଲୁଣ ଆପଣ ଦେଖିକି ଆଡ଼୍ କରିବେ କାହିଁକିନା ଆଳୁରେ ଆମର ଲୁଣ ଅଛି ଅବେସନରେ ବେଶୀ ଲୁଣ ଦେବା ଦରକାର ନାହିଁ ତ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା ତାପରେ ମୁଁ ଯେଉଁ ଜୁଆଣି ନେଇଥିଲି ହାଫ୍ ଟି ସ୍ପୁନ୍ ସେଇଟାକୁ ମୋ ହାତ ସାହାଯ୍ୟରେ ଏମିତି କ୍ରଷ୍ଟ କରିକି ଦେବି ଏହା ଦ୍ଵାରା ଟେଷ୍ଟ ଭଲ ଆସିବ ଏହା ଡାଇଜେଷ୍ଟ ହେବାରେ ବି ସାହାଯ୍ୟ କରିବ ତାପରେ ମୁଁ ଏଇଠି ଗୋଟେ ପିଞ୍ଚ ହିଁ ଖାଇବା ସୋଡ଼ା ଦେଇଛି ଏଇଟା ଆପଣଙ୍କ ପାଇଁ ଅପସନାଲ ତାପରେ ଆପଣ ଟିକିଏ ଟିକିଏ କରିକି ପାଣି ଆଡ଼୍ କରିକି ଆର ଗୋଟେ ଥିକ୍ ବ୍ୟାଟର୍ ବନେଇବେ ଏକାଥରେ ପାଣି ସବୁ ଆଡ଼୍ କରିବେନି ବ୍ୟାଟରକୁ ବେଶୀ ମୋଟା କିମ୍ବା ବେଶୀ ପତଳା ବନେଇବେନି ଯେମିତି ଆଙ୍ଗୁଳି ପୂରାଇଲେ ଏଇଭଳି ଭାବେ ବ୍ୟାଟର୍ଟା ଲାଗିକି ରହୁଥିବ ସେଇଭଳି ଭାବେ ହିଁ ବନେଇବେ ତେବେ ଦେଖନ୍ତୁ ଆମର ବ୍ୟାଟର୍ ରେଡ଼ି ହୋଇଯାଇଛି

ହଉ ହଁ ଯଦି ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ ତେବେ ଦେଖନ୍ତୁ ଏହିଭଳି ଭାବେ ମୁଁ ଆଳୁର ସବୁ ଛୋଟ ଛୋଟ ଟିକି ବନେଇ ଦେଇଛି ଏବେ ଆମେ ତାକୁ ଫ୍ରାଏ କରିବା ତ ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଇଛି ସେ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି তেল আমাৰ গৰম হৈ যায় আমি যি আলু টিকি বনাই ৰখি লৈ সেইটোকে সেই বেচন বেটৰ ডিপ কৰিবা আৰু এইভাৱ ভাৱে হি ফ্ৰাই কৰিবা আপোনাৰ নিশ্চয় মোৰ এই আলু চপ ৰেচিপি কু ঘৰে বনাটো স্পেচিয়ল ৰেনি চিজিন আৰু কেমি লাগিল মই কমেণ্ট চেকচন কমেণ্ট কৰিব বিলকবি ভুল ଏପଟ ସେପଟ କରୁଥିବେ ଆଉ ଗ୍ୟାସ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ହିଁ ରଖିବେ ତ ଆକୁ ହେବା ପାଇଁ ପାଞ୍ଚରୁ ଛଅ ମିନିଟ୍ ଲାଗିଯିବ ଦେଖନ୍ତୁ ଆମର ଆଳୁ ଚପ ପୁରା ଫ୍ରାଏ ହେଇଯାଇଛି ତା କଲର ବି କେତେ ସୁନ୍ଦର ଦେଖାଯାଉଛି ଏବେ ଆମେ ତାକୁ ବାହାର କରିଦେବା तका तो को हमें साइड रे एम्प्टी डिके रखी की तापर बाहर करबा जहतरा तरे एक्सेस ऑयल टा बाहर हि जिवो तापर हमें ताको किचन टा को बाहर कर दबा जहतरा आउ जो एक्सेस ऑयल थिवो सेटा भी अब्सॉर्ब हि जिवो तो एई भली बाबे हमें अलगा उडी को फ्राईड कर दबा अ बहुत ही जल्दी प्रिपेयर हि जिवो अ बहुत ही टेस्टी स्नैक्स रेसिपी ଏବେ ଆମର ରେଷ୍ଟ ଗୁଡ଼ା ବି ପ୍ରିପେୟାର ହେଇଗଲାଣି ଏବେ ଆମେ ସବୁକୁ କିଚେନ ଟେବୁଲକୁ ବାହାର କରିଦେବା ଆଉ ଆସହିତ କଞ୍ଚାଲଙ୍କାକୁ ବି ଫ୍ରାଏ କରିକି ଖାଇଲେ ଭଲ ଲାଗେ ତ ଆପଣ କଞ୍ଚାଲଙ୍କାଗୁଡ଼ିକୁ ଛୁରୀ ସାଜରେ ମଝିରୁ ଟିକେ ଛିରି ଦେଇଥିବେ ଓ ତାପରେ ତେଲରେ ଏମିତି ଫ୍ରାଏ କରିଦେବେ